ଗୋଟେ ବୃତ୍ତ ଯୋଉଟା କି ସାର୍ କହିଲେ ମଝିରେ ଦାଣ୍ଡି ବୃତ୍ତ, ଦାଣ୍ଡି ବୃତ୍ତ ସମ୍ପର୍କରେ ଆପଣ କ'ଣ ମତାମତ ଦେବେ? ଦାଣ୍ଡି ବୃତ୍ତ କାହିଁକି ତାକୁ ଦାଣ୍ଡି ବୃତ୍ତ କୁହାଗଲା ଏବଂ ଇଏ କ'ଣ ତାଙ୍କ ନିଜସ୍ୱ ଉଦ୍ଭାବନ? ହଁ, ଦାଣ୍ଡି ବୃତ ପ୍ରକୃତରେ ସେଇଟା ହେଉଛି ଗୋଟେ ଲୋକବୃତ। ସେ ତାଙ୍କର ଏତେ ବଡ଼ ଯେଉଁ ବୃହତ୍ ଗ୍ରନ୍ଥ ମହାଭାରତ ହଉ, ଚଣ୍ଡୀପୁରାଣ ହଉ, ବିଲଙ୍କା ରାମାୟଣ ହଉ, ସେଥିରେ ସେ ପ୍ରୟୋଗ କରୁଛନ୍ତି। ଆମେ ଗୋଟିଏ ଲୋକବୃତ କାହିଁକି କହିବେ ନା, ଆମର ଲୋକଗୀତ ଲୋକ ନାଟକର ଯେଉଁ ଗୀତ ଗୁଡ଼ିକ ଅଧିକାଂଶ ସମୟରେ ସେଇଭଳି ସବୁ ଗୀତ ଲେଖା ହଉଥିଲା। ମୁଁ ତା'ର ଗୋଟିଏ ଉଦାହରଣ ଦେବି। ଗୋଟେ ପଦ ଆମେ ନେବା, ଜୟତୁ ଦଧି ମଙ୍ଗଳ ବିଘ୍ନରାଜ ଯାହାର ଦର୍ଶନେ ସିଦ୍ଧ ହୁଏ ସର୍ବକାର୍ଯ୍ୟ। ସେ ଦର୍ଶନ ଶବ୍ଦକୁ ଦର୍ଶନ ବୋଲି ଲେଖିଛନ୍ତି। ତ ଦେଖନ୍ତୁ, ପ୍ରଥମଟିରେ ଅଛି 12 ଅକ୍ଷର, ଦ୍ୱିତୀୟ ଧାଡ଼ିରେ ଅଛି 15 ଅକ୍ଷର, କିନ୍ତୁ ପ୍ରାନ୍ତ ମିଳନ ରହୁଛି। ଦାଣ୍ଡି ବୃତ୍ତ କହିଲେ ଏଇଟା ହେଉଛି ଗୋଟେ ତାର ବିଶେଷତ୍ୱ, ପ୍ରାନ୍ତ ମିଳନ ରହୁଛି କିନ୍ତୁ ଅକ୍ଷର ସାମ୍ୟ ରହୁନାହିଁ। ଏଇ କଥାଟି ସିଏ ଜଗନ୍ନାଥଙ୍କର ବଡ଼େଇ, କାହାକୁ ଦିଅନ୍ତି ପାଟ ପିତାମ୍ବରୀ, କାହାକୁ ଦିଅନ୍ତି କଡ଼େଇ, ବା କାହାକୁ ଦିଅନ୍ତି ଷଡ଼େଇ, ଏମିତି ସବୁ କଥା କୁହାଯାଏ। ଗୋଟିଏ ଧାଡ଼ିରେ ଆମେ ଦେଖୁଛୁ 9 ଅକ୍ଷର ଅଛି, ଦ୍ୱିତୀୟ ଧାଡ଼ିରେ ଦେଖିଲା ବେଳକୁ 21 ଅକ୍ଷର ଅଛି। ଏଇ ଲୋକଧାରାରେ ଏଇ କଥାଟି ଥିଲା, କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ, କେବଳ ଶେଷ ଅକ୍ଷରଟିକୁ ମିଶେଇଦେଲେ। କିନ୍ତୁ ଯେତେବେଳେ ପୁରାଣ ପଣ୍ଡମାନେ ତାକୁ ଗାଉଥିଲେ, ସେ ଏଭଳି ଭାବରେ ଗାୟନ କରୁଥିଲେ ଯେ ଜଣାପଡ଼ୁଥିଲା। ଆପଣମାନେ ଦେଖିବେ, ଆମେ ବି ଛୋଟବେଳେ ସବୁ ଶୁଣିଥିବା, ଗାଁରେ ସବୁ ପୁରାଣ ପଣ୍ଡାମାନେ ପଢ଼ୁଥିଲେ, ଭାରି ଚମତ୍କାର ଭାବରେ ସେ ସବୁ ତାକୁ ଆବୃତ କରୁଥିଲେ, କିଛି ଜଣାପଡ଼ୁନଥିଲା। ଦଣ୍ଡକ ସଂସ୍କୃତ ଦଣ୍ଡକ ବୃତ୍ତରୁ ଆସିଛି, ଗବେଷକ ମାନେ କହୁଛନ୍ତି, କୁହାଯାଉଛି ତାର ନାଁ, ଏବଂ ଦାଣ୍ଡେ ଦାଣ୍ଡେ ଗାଇ ଗାଇ ଯାଉଥିଲେ ବୋଲି ତାର ନାଁ ଦାଣ୍ଡି ବୃତ୍ତ କୁହାଯାଇଛି। ସବୁ କଥା ଅଛି, କିନ୍ତୁ ଆମେ ଆଉ ଗୋଟେ ଦେଖିବା, ଏତେ ବଡ଼ ଗ୍ରନ୍ଥ 140,000 ଶ୍ଲୋକ ଲେଖିବା ପାଇଁ ଯେଉଁ ନିୟମ କାନୁନ ଦରକାର, ଏତିକି ମାପକ ହେବା ଦରକାର। ମୁଁ ଭାବୁଛି ଏଇଭଳି ଗୋଟେ ସ୍ୱାଧୀନତା ସେ ଗ୍ରହଣ କରି ଅତି ଚମତ୍କାର ଭାବରେ, ସାବଲୀଳ ଭାବରେ ତାଙ୍କର।